ନମସ୍କାର, ମୁଁ ଆପଣଙ୍କର ପ୍ରିୟ ସିପୁନ ଜେଡେକ୍ସ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥାଟି କହିବାକୁ ଚାହୁଁଛି। ଯଦି ବି ଆପଣଙ୍କ ମନରେ ଭିଡ଼ିଓ ଦେଖିଲା ପରେ ବି କିଛି ବି, କିଛି ବି, କିଛି ବି ଯଦି ଦୁଃଖ ଆସେ, ପ୍ଲିଜ୍ ମୋତେ କ୍ଷମା କରିଦେବେ। ମୁଁ ଏ ଭିଡ଼ିଓଟି କେବଳ କେବଳ ମନୋରଞ୍ଜନ ପାଇଁ ଭିଡ଼ିଓ ବନେଇଛି। ଚାଲନ୍ତୁ ଦେଖିବା ଭିଡ଼ିଓ। ବେହିଆ ଦେଖିଥିବେ, କିନ୍ତୁ ଏମିତି ଅଲଜ୍ୟା ବେହିଆ କେହି ଦେଖିନଥିବେ। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, କୁମାର ପୂର୍ଣ୍ଣିମା ଦିନ। ଉଫ୍, ସେ କ'ଣ ହଉଛନ୍ତି, ଆପଣ ଦେଖିପାରିବେନି। ଚିକି ଚିକିଆ ଡ୍ରେସ୍ ସେ, ବାବା, ଚୁଟି ଘୁଡ଼ା ଘୁଡ଼ା ଚୁଟିକି କାଟିଦେବ। ବିଶ୍ୱାସ କରିବେନି, ସିଏ ଖାଲି ବର୍ଷକୁ ଥରେ ଅନେଇଥିବେ, ବାପା ଦବ ଡ୍ରେସ୍, ଝିଅ ପିନ୍ଧିବ ଡ୍ରେସ୍। ସେ କ'ଣ ହଉଥିବେ, ରାତିର କି ଖେଳ, ସେ ଜୀବନର ଆପଣ କେବେ ବି ଖେଳି ନଥିବେ। ସେ ବାବା, ଅନ୍ଧାର ରାତି ନୁଚାପୁଚି, ବାବା, ସେ ପୁଅ ଝିଅ କିଛି ମାନିବେନି। ହେରେ, ତମେ କି ଚୋରି କରୁଛ ରେ? ତମେ ଯେ ଚୋରି ଶିଖିବାର ଇଚ୍ଛା, କୁମାର ପୂର୍ଣ୍ଣିମା ଦିନ ଆସ, ଶିଖିବ ଝିଅମାନଙ୍କ ପାଖରୁ। କି ଚୋରି କରୁଛ ତମେ? ପାରିବନି। ସିଏ ବାଡ଼ ଡେଇଁ, ସିଏ କା ଛାତ ଡେଇଁ, ସିଏ ଭଣ୍ଡା ଚୋରି କରିବେ। ଭଣ୍ଡା ଚୋରି କରିକି ସେ ଫିଷ୍ଟ କରିବେ। କି ଚୋରି ସିଏ, ଘର କାଚିଆ ସହକାରେ ନେଇକି ପଳେଇବେ। ଆପଣ ଏମିତି ବି ମାନେ ଆମ ଓଡ଼ିଶାରେ ଅଛନ୍ତି, ମାନେ ଜୋରଦାରିଆ ଝିଅ। ଯଦି ବି କୌଣସି ବାପ ତା ଝିଅ ପାଇଁ କୁମାର ପୂର୍ଣ୍ଣିମା ଦିନ ଡ୍ରେସ୍ କରିନାହିଁ, ଓଃ, କି ରାଗ! ତା ଝିଅ ଖାଲି କହୁଥିବ ତା ବାପକୁ, "ବାପା, ମୁଁ ତମ ସହ କଥା ହେବି ନାହିଁ, ତମ ସହ କାଟି ମାର।" ଆରେ, ଯଦି କି ରାଗରେ ଇଏ ଯୋଉ ରାଗିଆର ଅଛି, 4-5 ଦିନ ନ ଖା। ମୁଁ ତମ ସହ କଥା ହେବିନି, ତମ ସହ କାଟି, I hate you। ଇଏ ବାପ, କୁମାର ପୂର୍ଣ୍ଣିମା 2 ଦିନ ପୂର୍ବରୁ ମାର୍କେଟିଂ। ଓଫ, କି ମାର୍କେଟିଂ ସେ! ଗୋଟେ ବାହାଘର ବ୍ରତ ଘର ଯେମିତି ଯିବେ ଗୋଟିଏ ଡ୍ରେସ୍ ପାଇଁ, ଆପଣ ବିଶ୍ୱାସ କରିବେନି, ସିଏ ଯେମିତି ବାହାଘର। ଇ ଏଟା ଦେଖାଅ, ସେଟା ଦେଖାଅ, ଇସ୍, ଏ କଲର୍ ପସନ୍ଦ ନାହିଁ, ସେଟା ଦେଖାଅ, ଏଟା ଦେଖାଅ, ଏଟା ଚିକ୍ ଚିକ୍ ଲାଗୁନି, ସେଟା ଦବ ଦବ ଲାଗୁନି, ପଟ ପଟ ଲାଗୁନି। ଆରେ, ତମେ ତ ଡ୍ରେସ୍ କିଣିବ, କୁମାର ପୂର୍ଣ୍ଣିମା ଡ୍ରେସ୍ କିଣିବ, ପିନ୍ଧିକିନା ଓଷା କରିବ। ତମର ଏଟା ପସନ୍ଦ, ବାବା, ସିଏ କ'ଣ ହଉଥିବେ ସେଠି। ଯଦି ବି ପଇସା ମାନେ ସର୍ଟେଜ୍ ହେଇଯାଉଛି ବାପାର, ମା, ମୋର ଏତିକି ପଇସା ଅଛି, ଏଇଟା କିଣିଦେବା। ଚାନ୍ସ ନାହିଁ, କିଣିବି। 3000 ପଡ଼ୁ, 4000 ପଡ଼ୁ, ମୁଁ ସେଇଟା ନେଇକି ଯିବି। ଶୁଣିବେନି ତମ କଥା। ତାଙ୍କର ସେଇଟା ବାହାଘର ବା କୁମାର ପୂର୍ଣ୍ଣିମା ମାନେ ସେ ସ୍ୱାମୀ ପାଇଁ ଓଷା କରୁଛନ୍ତି। ସେ ଗୋଟେ କଠିନ ତପସ୍ୟା। ସେ ତପସ୍ୟାରେ ଆପଣ ବିଶ୍ୱାସ କରିବେନି, ସେ ଖାଇବେନି, ଖାଲି ଥଣ୍ଡା ପିଇବେ, ଯେମିତି ଫ୍ୟାକ୍ଟ୍ରି, ବାପାର ଫ୍ୟାକ୍ଟ୍ରି। ଫାଇନାଲି ମାର୍କେଟିଂ ସରିଲା। ମାର୍କେଟିଂ ପରେ ଆସିବ ଗାଁକୁ ଡ୍ରେସ୍। ସାଙ୍ଗମାନଙ୍କୁ ଦେଖାଯିବନି। ଝିଅମାନଙ୍କର ଟିକେ ହେଉଛି, ସେ ଯୋଉ ଡ୍ରେସ୍ ଆଣନ୍ତୁ, ଗହଣା ଆଣନ୍ତୁ, ସେମାନେ ଟିକେ ଫୁଲେଇ ହେବେ। ଏ ଆକ୍ଚୁଆଲି କଥା କ'ଣ କି, ମୋ ପାଖରେ 5 ଲକ୍ଷ ଟଙ୍କା ଥିଲା ତ, ଏଇ ସୁନା ଚେନ୍ଟାର ମୁଁ କିଣିଦେଲି, ଆଉ ସୁନା ଚେନ୍ଟା କିଣିଦେଲି, ଏଟା କିଣିଦେଲି, ସେଟା କିଣି ଟିକେ ଦେଖେଇ ହୁଅନ୍ତି ସବୁ ଝିଅ। ସେ ଡ୍ରେସ୍ କିଣିକି ଆଣିବେ, ବିଶ୍ୱାସ କରିବେନି, ସେ ମାନେ ତାଙ୍କ ଗାଁର ଯେତିକି 150 ଘରକୁ ଦେଖେଇଦେବେ, ମୋ କୁମାର ପୂର୍ଣ୍ଣିମା ଡ୍ରେସ୍, ମୋ କୁନି କୁନି ଡ୍ରେସ୍, ମୋ କୁନି କୁନି ଡ୍ରେସ୍। ଏମିତି ହେବେ ସିଏ, ଆପଣ ବିଶ୍ୱାସ କରିବେନି। ମାନେ କୁମାର ପୂର୍ଣ୍ଣିମା ଦିନ ଡ୍ରେସ୍ ପିନ୍ଧିଆ ଯା ନ ପିନ୍ଧିଆ, ପୁରୁଣା ଡ୍ରେସ୍ ସିଏ, ସେ ହଜାରେ ଥର ହଜାର ଥର କାଢିକି ଦେଖେ, ମୋ କୁମାର ପୂର୍ଣ୍ଣିମା ଡ୍ରେସ୍, କୁମାର ପୂର୍ଣ୍ଣିମା ଡ୍ରେସ୍, ଏମିତି ହେବେ ସେ। ଦାଦା, ଖୁଡ଼ି, ସେ ଯିଏ ଗାଁ ସାରା 150 ଘର, 150 ଘରକୁ ଦେଖେଇଦେବେ ସିଏ ମୋ କୁମାର ପୂର୍ଣ୍ଣିମା ଡ୍ରେସ୍। ତମେ ସେଠି ବାହାଘର କରୁଛ ନା କୁମାର ପୂର୍ଣ୍ଣିମା କରୁଛ ରେ? ଫାଇନାଲି ପଳେଇ ଆସିଲା କୁମାର ପୂର୍ଣ୍ଣିମା ଦିନ। ସନ୍ଧ୍ୟା ହବ, ଆପଣ ବିଶ୍ୱାସ କରିବେନି, ଫେସବୁକ୍, ହ୍ୱାଟ୍ସଆପ୍ରେ ବୟଫ୍ରେଣ୍ଡ ପାଖକୁ ଫଟୋ ପଠେଇବେ, "ମାଇ କୁମାର ପୂର୍ଣ୍ଣିମା ନ୍ୟୁ ଡ୍ରେସ୍।" ଆରେ, କୁମାର ପୂର୍ଣ୍ଣିମା ଦିନ ତ ତମେ ଫଟୋ ଉଠେଇଲ, ତ ସେୟାର କରିବାର ମତଲବ କ'ଣ? ସେୟାର କ'ଣ ପାଇଁ କରୁଛ? ତମେ ମୋବାଇଲରେ ଫଟୋ ଉଠେଇକି ରଖ। ବୟଫ୍ରେଣ୍ଡ, କେତେ ବୟଫ୍ରେଣ୍ଡ ନେବେ? ଫାଇନାଲି କୁମାର ପୂର୍ଣ୍ଣିମା ଦିନ ରାତି, ଓଃ, ସିଏ ଅବତାର ନେବେଟି। ନାଇଟି ପିନ୍ଧିଥିବେ, ଏଯାଏଁ ଟେକି ଦେବେ। ନାଇଟି ପିନ୍ଧିଥିବେ, ଏଯାଏଁ ଟେକି ଦେବେ। ଟେକି ଦେଇ ବାନ୍ଧା ବନ୍ଧି କରି, ଯେମିତି ଷଣ୍ଢ ଆସିଛି ବୁଲିବାକୁ ବାଡ଼ିକି, କିଛି ରଖିବେନି। ସକାଳୁ ଚାଞ୍ଚି ଦେଇକି ପଳେଇବେ। ସେ ଭଣ୍ଡା, ସେ ବିଭିନ୍ନ ପ୍ରକାର ଆଇଟମ୍ ଯାହା ବି ବାଡ଼ିରେ ଲଗାଉଛନ୍ତି ଗରିବ ଲୋକମାନେ, କିଛି ରହିବନି। ସେ ଭେଣ୍ଡି ପାଖରୁ, ଭଣ୍ଡା ପାଖରୁ କିଛି ରହିବନି ଏଠି, ସବୁ ଚାଞ୍ଚି ଦେଇକି ପଳେଇବେ। ଆରେ ଭାଇ, ତୁମେ କ'ଣ ମଣିଷ ନା କ'ଣ? ଯଦି ବି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତଳେ ଯେଉଁ ମୋ ଘଣ୍ଟିଟି ଅଛି, ଘଣ୍ଟିଟି ଟଙ୍ଗ ଟଙ୍ଗ କରିଦିଅନ୍ତୁ। ଆପଣଙ୍କୁ କ'ଣ ମୋ ଘଣ୍ଟି ଭଲ ଲାଗୁନି? ଭଲ ଲାଗୁଥିବ ନିଶ୍ଚୟ। ଟିକେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ।